ଆପଣଙ୍କର କୌଣସି ବ୍ୟାଙ୍କରେ ଟଙ୍କା ଜମା ଅଛି କି ହେଲେ ଫେରାଇ ଆଣିବାକୁ ମନେ ନାହିଁ? କେହି ସମ୍ପର୍କୀୟ ବ୍ୟାଙ୍କରେ ଟଙ୍କା ରଖିଥିଲେ କିନ୍ତୁ ତାଙ୍କ ଦେହାନ୍ତ ପରେ କେତେ ଟଙ୍କା ଅଛି ଜାଣିପାରୁନାହାନ୍ତି କି? ସେଭଳି କ୍ଷେତ୍ରରେ ଜମାରାଶିର ତଥ୍ୟକୁ ସହଜରେ ଜଣାଇବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲିଛି ଉଦ୍ଗମ ନାମକ ଏକ ପୋର୍ଟାଲ। ଆସନ୍ତୁ ଜାଣିବା ଏହି ପୋର୍ଟାଲ ସମ୍ପର୍କରେ। ତଥ୍ୟ ଅନୁସାରେ ଦେଶର ବିଭିନ୍ନ ବ୍ୟାଙ୍କରେ ପଡ଼ି ରହିଛି 45,000 କୋଟିରୁ ଅଧିକ ଟଙ୍କାର ଦାବିବିହୀନ ଡିପୋଜିଟ୍, ଯାହାକୁ ଜମା ରଖିଥିବା ଗ୍ରାହକ ହୁଅନ୍ତୁ କିମ୍ବା ସେମାନଙ୍କ ସମ୍ପର୍କୀୟ, ସେମାନଙ୍କୁ ଫେରାଇବାକୁ ଉଦ୍ୟମ କରାଯିବ। ପ୍ରଥମେ ଲୋକମାନେ SBI, PNB, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଧନଲକ୍ଷ୍ମୀ ବ୍ୟାଙ୍କ, ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ, DBS ବ୍ୟାଙ୍କ ଓ ସିଟି ବ୍ୟାଙ୍କରେ ଥିବା ଜମାରାଶି ସମ୍ପର୍କରେ ଜାଣିପାରିବେ। ଅକ୍ଟୋବର 15 ସୁଦ୍ଧା ସବୁ ବ୍ୟାଙ୍କର ଦାବିହୀନ ଜମାରାଶି ତଥ୍ୟ ଏହି ପୋର୍ଟାଲରେ ଉପଲବ୍ଧ ପାଇଁ ଚେଷ୍ଟା କରାଯାଉଛି। କେମିତି ଏହି ପୋର୍ଟାଲରୁ ଜାଣିହେବ ଦାବିହୀନ ତଥ୍ୟ, ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ବ୍ୟାଙ୍କରଙ୍କ କହିବା ଅନୁସାରେ ଉପଭୋକ୍ତାମାନେ ପ୍ରଥମେ ଏହି ପୋର୍ଟାଲରେ ନିଜ ମୋବାଇଲ ନମ୍ବର, ନାଁ ଓ ପାସୱାର୍ଡ ଦେଇ ପଞ୍ଜୀକରଣ କରିବେ। ଏହାପରେ ଲଗ୍ଇନ୍ କରି ଉପଭୋକ୍ତାଙ୍କ ନାଁ ଓ ବ୍ୟାଙ୍କ ନାଁ ଦାଖଲ କରିବେ। ଏହାସହ ପ୍ୟାନ୍ କାର୍ଡ, ଭୋଟର ଆଇଡି, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ନମ୍ବର କିମ୍ବା ଜନ୍ମ ତାରିଖ ତଥ୍ୟ ମଧ୍ୟରୁ କୌଣସି ଗୋଟିଏ ଦେଇ ସହଜରେ ଦାବିହୀନ ବ୍ୟାଙ୍କ ଜମା ସମ୍ପର୍କରେ ଜାଣିପାରିବେ। ତେବେ ଏହି ଅନ୍କ୍ଲେମ୍ ଡିପୋଜିଟ୍ କ'ଣ? ବ୍ୟାଙ୍କରେ ଥିବା ସେଭିଂ ଓ କରେଣ୍ଟ ଆକାଉଣ୍ଟ ବା ଫିକ୍ସଡ୍ ଡିପୋଜିଟ୍ରେ ଥିବା ଅର୍ଥ ଯଦି କ୍ରମାଗତ ଭାବେ 10 ବର୍ଷ ଧରି ଚାଲୁ ନ ହୁଏ ତେବେ ଅନ୍କ୍ଲେମ୍ ଡିପୋଜିଟ୍ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଏହା RBI ଦ୍ୱାରା ପରିଚାଳିତ ଜମାକାରୀ ଶିକ୍ଷା ଓ ସଚେତନତା ପାଣ୍ଠିକୁ ଚାଲିଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।